ditelepon Pak Kapolres di saya apa? Aku di mana so? Aku di Kapolres. Kita kontes sama manusia dari mana itu? Bagus sekali. Kita kontes di taman diro. Indonesia. Kita Kapolres. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ସେଥିପାଇଁ ଆମେ ମନ୍ଦିର ଆସିଛୁ। ଏ ଦେଖନ୍ତୁ, ସେଇଟା ହେଉଛି ମୋନିକା। ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଜି ସୋମବାର, ସେଥିପାଇଁ ଭାବୁଛା ଭିଡ଼ ହୋଇଥିବ। ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। देख कैमरा रे पूरा क्लियर है। गुड़ धोवा पानी या पैसा थर ଏମିତି।
ଆମେ ଏବେ ପୂଜା କରିସାରିଲା ଦେଖନ୍ତୁ ମନ୍ଦିର ଦୃଶ୍ୟ। ଏଠି ଠାକୁର ଅଛନ୍ତି, ଏବେ ଠାକୁର ସବୁ ଠାକୁର ରହିଛନ୍ତି, ଜଗନ୍ନାଥ, ଶ୍ରୀକୃଷ୍ଣ, କାଳୀ, ମନ୍ଦିର। ଏଠି ଦେଖନ୍ତୁ ଠାକୁର, ଏଠି ସାଇବାବା, ଆଉ ଏଠି ଗଣେଶ, ଆଉ ଏଠି ଠାକୁର। ଏଠି ଦେଖନ୍ତୁ ସବୁ ମାନସିକ ଏଇ ବାନ୍ଧା ହେଇଛି ବହୁତ ସାରା। ଏଠି ତାଙ୍କର ସେ କି ହେଉଥିଲା କି ଏଇଆ ରଖି ଇଏ କରିଛନ୍ତି। ଦେଖନ୍ତୁ ଏଇଟା ମନ୍ଦିର ଦୃଶ୍ୟ, ଏଠି ଠାକୁର ଆମେ ଏବେ ପୂଜା କରିକି ଚାଲି ଆସିଲୁ ଫାଇନାଲି। ଏମାନେ ଟିକେ ଅଲଗା ପୂଜା କରନ୍ତି, ସେମାନେ ଟିକେ ଅଲଗା ପୂଜା କରନ୍ତି। ରାସ୍ତା ଦେଖିପାରୁଥିବେ କେମିତି ରାସ୍ତା, ଆମର ଏଟା ଗଡ଼ି ରାସ୍ତା, ରାସ୍ତାଟା କେହି ଜାଣିପାରୁନି। ଦେଖନ୍ତୁ ଆମ ସେ ମନ୍ଦିରରେ କେବେ ବି ମେଳା ହୁଏନି, ହେଲେ ଏଥର କିରେ କିରେ ହେବର ହ ମୁଁ ସେଦିନ ଯାଇଥିଲି ଶିବରାତ୍ରି। ହଁ, ଶିବରାତ୍ରିରେ ସେଠି ମେଳା ବି ହେବ, ଆପଣମାନେ ଆସିବେ, ଆଉ ମେଳା ହେଲେ ଆମେ ତ ଯିବା ନିହାତି ଦେଖେଇବା ଆପଣମାନଙ୍କୁ ବି। ରାସ୍ତା ପାଖରେ ଦେଖନ୍ତୁ ଆମ ଲିଭିଆର କେତେ ବଢ଼ିଆ ସଜା ଭିଡ଼। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।